ଆଲୋ, ଆଜି ପରା ଆଞ୍ଜୁଳି ଟେକା, ମୋ ନ୍ୟାନ୍ସୁର ପ୍ରଥମ କୁମାର ପୂର୍ଣ୍ଣିମା। ଫାଳେ ପାଦରେ ଅଳତା ଲଗେଇଥିଲା, ଯେମିତି ଆଞ୍ଜୁଳି ଟେକିଲା ଭେମାରଡି ଛାଡିଲା। ଆଞ୍ଜୁଳି ଟେକା ସରିଛି, କାନ୍ଦ ବି ବନ୍ଦ ହେଇଯାଇଛି। ଜାଣିଛନ୍ତି ନା ସାଙ୍ଗମାନେ, ଏଇ କୁମାର ପୂର୍ଣ୍ଣିମା ଆସିଲେ ମତେ ମୋ ବାପା ବୋଉଙ୍କ କଥା ଭାରି ମନେ ପଡେ। ସାଙ୍ଗମାନେ, ଆମେ ହଉଛୁ ପାଞ୍ଚ ଭଉଣୀ। ଏଇ ରଜ ଆଉ କୁମାର ପୂର୍ଣ୍ଣିମା ଆସିଲେ ମୋ ବାପା ଠିକ ଆଗରୁ ପଇସା ପଠେଇ ଦିଅନ୍ତି। ତାପରେ ତ ଆମେ ଅଟୋରେ ବୋଉ ସହ ପାଞ୍ଚ ଭଉଣୀ ଯାକ ଯାଇ ନିଜ ମନ ପସନ୍ଦର ଦିଦି ହଳ ଡ୍ରେସ ନେଇକି ଆସୁ। ଡ୍ରେସକୁ ମ୍ୟାଚିଂ କରି କେତେ କଣ କିଣାକିଣି କରି ନେଇ ଆସୁ। ଠିକ କୁମାର ପୂର୍ଣ୍ଣିମା ପୂର୍ବ ଦିନ ରାତିରେ ଆମେ ନିଜ ନିଜ ଭିତରେ କଥାବାର୍ତ୍ତା ହେଇଯାଉ, ଆଜି ତ ଶୋଇବାନି, ସକାଳୁ ପରା ନୂଆ ଡ୍ରେସ ପିନ୍ଧିବା। ରାତି ଯାକ ମେହେନ୍ଦି କରି ସେମିତି ଗପସପ ହଉଥାଉ। ଠିକ ସକାଳ ହେବା ପୂର୍ବରୁ ନିଦ ମାଉସୀ ଆସି ଶୁଆଇ ଦେଇଯାଏ। ଯେମିତି ସକାଳ ହୁଏ, ବୋଉର ତ ଗାଳି ଆରମ୍ଭ ହେଇଯାଏ ଆଉ, ସେମିତି ଶୋଇଥାଅ, ସମସ୍ତେ ଉଠିକି ଆଞ୍ଜୁଳି ଟେକିଲଣି, ତମେ ତ ବୁଢା ପର ସବୁ ପାଇବ। ଆଉ ବୋଉର ଗାଳି କାନରେ ବାଜିଲା ମାତ୍ରେ ଆମେ ତ ପାଞ୍ଚ ଭଉଣୀ ଯାକ ସିଧା ପଡି ଉଠି ଗାଧେଇ ପାଧେଇ ନୂଆ ଡ୍ରେସ ପିନ୍ଧି ଆଞ୍ଜୁଳି ଟେକିବାକୁ ଦୌଡୁ। ତାପରେ ଆଞ୍ଜୁଳି ଟେକିକି କାହା ଡ୍ରେସ ଭଲ ହେଇଛି କି ନାହିଁ ଗାଁ ସାରା ବୁଲି ବୁଲି ଦେଖିବା ପାଇଁ ବାହାରି ଯାଉ। ବାସ୍, ଆଜି ମୋ ଝିଅକୁ ଦେଖି ମୁଁ ଭାବିଲି କି ମୋ ପିଲାଦିନ ସତରେ ସରିଗଲା। କାମ ସବୁ ସାରି ଦେଇ, ନ୍ୟାନ୍ସୁକୁ ଶୁଆଇ ଦେଇ ସଜ କରିବାରେ ଲାଗି ପଡ଼ିଲି ମୁଇଁ। ତାର କୁନି କୁନି ହାତରେ ଟିକେ ମେହେନ୍ଦି କରିଦେଲି, ତାକୁ କୁକୁମରେ ସଜେଇ ଦେଇଥିଲି। ଆଲୋ, ଦିନରେ ଭେମାରଡି ଛାଡୁଥିଲା, ସନ୍ଧ୍ୟାରେ ଚାନ୍ଦ ପୂଜା ଘଣ୍ଟି ବଜେଇ ବଜେଇ କରୁଥିଲା। ଆଲୋ, ଯେମିତି ପୂଜା ସାରି ମୁଣ୍ଡିଆ ମରା ହୋଇଛି, ଏପଟେ ବୁଢୀ ମା ନାତୁଣୀଙ୍କର ପୁଣି ଥରେ ଆଞ୍ଜୁଳି ଟେକା ଆରମ୍ଭ ହୋଇଯାଇଛି। ଆଲୋ, ମୋ ଝିଅ ତ ଜହ୍ନ ମାମୁକୁ ଦେଖିକି ଖୁସି ହୋଇକି ଖାଲି ନମ ନମ କରିଦଉଛି।